पोड़ पिठा बिना रज तो पूरा इनकम्प्लीट। साधारणतः समस्ते घरे घरे मिठा पोड़ पिठा बनै थांती। केबे ई राग लुणी वाला मसला पोड़ पिठा बनेइचंती कि? जदि बनै नांती एई रजरे एई मसला पोड़ पिठाटा बनेइकी ट्राए करंतु। बहुत ही सुआदिया लागिथाए। भिडियोटी शेष पर्यंत देखंतु। भिडियोटी भल लागिले लाइक शेयर करने जमा भी भूलिबेनि। ए पोड़ पिठाटी बनेଇବା ପାଇଁ ମୁଁ ଗୋଟେ ଗିନା ବିରି ସହିତ 2 ଗିନା ଚାଉଳକୁ 5 ଘଣ୍ଟା ପାଇଁ ବତୁରେଇକି ରଖି ଦେଇଥିଲି। ଭଲସେ ବତୁରି ଗଲା ପରେ ତାକୁ ଭଲସେ ଧୋଇ ଧାଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ରେ ନେଇକି ତା ଦେହରେ ଅଳ୍ପ କିଛି ପାଣି ଦେଇକି ପୁରା ଭଲସେ ଗୋଟେ ଫାଇନ ପେଷ୍ଟ ବନେଇଦବା। ଯେମିତି ବେଶୀ ପାଣିଆ ରହିବନି, ଅଳ୍ପ ପାଣି ଦବା। ଗୋଟେ ଠିକ ର ବ୍ୟାଟରଟା ଆମେ ବନେଇବା, ବେଶୀ ପାଣିଆ କରିବାନି। ଏଠି ଦେଖନ୍ତୁ ବ୍ୟାଟରଟା ବନିଗଲା ପରେ ତାକୁ ଆହୁରି ଟିକେ ଫର୍ମେଣ୍ଟେସନ ପାଇଁ ଆହୁରି 5 ଘଣ୍ଟା ତାକୁ ଘୋଡେଇକି ରଖିଦବା। ଯେହେତୁ ଖରା ଦିନ ବେଶୀ ଟାଇମ ରଖିବାନି, 4 ରୁ 5 ଘଣ୍ଟା ରଖିଦେଲେ ହିଁ ସେଟା ଭଲସେ ବନିଯିବ। ଯେହେତୁ ଆମେ ବିରି ପକେଇଛେ ସେଟା ଫୁଲିକି ଆଉ ଟିକେ ଅଧିକା ଥିକ୍ ହେଇଯାଇଛି, ତ ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ କିଛି ପାଣି ମିଶେଇକି ତାକୁ ଭଲସେ ଗୋଟେ କନସିଷ୍ଟେନ୍ସି ଆଣି ଦଉଛି। ଦେଖନ୍ତୁ ମୁଁ କେତିକି ରଖିଛି। ଆଉ ତାକୁ ଟିକେ ଗୋଟେ ଡିରେକ୍ସନ ରେ ଭଲସେ ଫେଣ୍ଟି ଦବା। ଭଲସେ ଫେଣ୍ଟିବା ଦ୍ୱାରା ପିଠାଟି ଆମର ପୁରା ଫ୍ଲଫି ବନିଥାଏ। ଏପଟେ ଗୋଟେ ପ୍ୟାନ ରେ ମୁଁ ନେଇଯାଇଛି କିଛି ତେଲ। ସେଥିରେ ପକେଇ ଦେଇଛି ମୁଁ ଛୋଟ ଛୋଟ କାଟିକି ଶୁଖିଲା ଲଙ୍କା, କିଛି ଚିନା ବାଦାମ, କାଜୁ ଆଉ ତା ସହିତ କିସମିସ ପକେଇକି ତାକୁ ଭଲସେ ଟିକେ ଭାଜି ଦଉଛି। ଏଇଟା ଆମର ସେଇ ମସଲା ପୋଡ ପିଠାରେ ପକେଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, କିନ୍ତୁ ଏଇଟା ପକେଇକି ଦେଖନ୍ତୁ ସ୍ୱାଦ ଆହୁରି ଦ୍ୱିଗୁଣିତ ହେଇଯିବ। ଏବେ ସେଥିରେ ମୁଁ ଗୋଟେ ବଡ ଚାମଚର ପକେଇ ଦେଇଛି ସୋରିଷ। ସୋରିଷଟା ଭଲସେ ଫୁଟିଗଲା ପରେ ସେଥିରେ ବଢିଆ ବାସ୍ନା ଆଣିବା ପାଇଁ କିଛି ଭୃଷଙ୍ଗ ପତ୍ର ପକେଇକି ତାକୁ ଭଲସେ ଭାଜି ଦେଇଛି। ଆଉ ଟିକେ ଭଲ ଫ୍ଲେଭର ଆଉ ବାସ୍ନା ପାଇଁ ସେଥିରେ ମୁଁ କିଛି ଧନିଆ ପତ୍ର ବି ପକେଇ ଦେଇଛି। ତାକୁ ଟିକେ ଏପଟ ସେପଟ କଲା ପରେ ଆମର ମସଲା ରେଡି ହେଇଗଲା ଏକଦମ। ଏଇଟା ପୋଡ ପିଠାରେ ଗୋଟେ କ୍ରଞ୍ଚିନେସ୍ ଆଣିଥାଏ ଆଉ ବଢିଆ ଟେଷ୍ଟି ଲାଗିଥାଏ। ଏବେ ବ୍ୟାଟରରେ ପକେଇଦବା ସ୍ୱାଦ ଅନୁସାରେ ଲୁଣ, କିଛି କୋରା ଅଦା, ପିଆଜ କିଛି କାଟିକି ଚୁନା ଚୁନା କରିକି, ଆଉ ଯୋଉ ବନେଇକି ରଖିଥିଲେ ଆମେ ଡ୍ରାଏ ଫ୍ରୁଟ୍ସ ର ମସଲାଟା ସେଇଟା ପକେଇକି ଅଧା ମୁଁ ପକେଇଛି ଆଉ ଅଧା ରଖିଛି। ସେଇ ଅଧା ପକେଇକି ତାକୁ ଭଲସେ ଗୋଳେଇ ଦବା, ଯେମିତି ଚାରିଆଡିକି ଇଭେନଲି ସ୍ପ୍ରେଡ ହେଇଯିବ। ଆଉ ପିଠା ବନି ସାରିଲା ପରେ ଚାରିଆଡେ ତାର ଟେଷ୍ଟଟା ବହୁତ ବଢିଆ ଆସିବ। ଯଦି ଆପଣଙ୍କୁ ମିଠା ପୋଡ ପିଠା ଖାଇକି ବୋର ଲାଗିବ ତ ଏଇ ପୋଡ ପିଠାଟି ନିଶ୍ଚୟ ଟ୍ରାଏ କରିବେ। ରାଗ ଲୁଣି ବାଲା ମସଲା ବାଲା ଏଟା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଗୋଟେ କରେଇରେ କିଛି ଘିଅ ମାରିକି ସେଥିରେ ମୁଁ କଦଳୀ ପତ୍ର ଚାରିଆଡିକି ସ୍ପ୍ରେଡ କରିକି ନେଇଯାଉଛି, ଯୋଉଟା କି ଆମର ଇଜିଲି ବାହାରି ଯିବ। ପିଠାଟା ହେଲା ପରେ ତା ଉପରେ ଆଉ ଟିକେ ଗୁଆ ଘିଅ ପକେଇକି ଆମର ବ୍ୟାଟରଟା ଯୋଉ ରେଡି କରିଥିଲେ ସେଇଟାକୁ ଢାଳି ଦବା। ଯେମିତି ସେଟା ଚାରିଆଡିକି ଟିକେ ସ୍ପ୍ରେଡ କରିଦବା। ଆଉ ତା ଉପରେ ବାକି ତକ ଯୋଉ ଆମର ଫୁଟଣ ମସଲାଟା ସେଇଟା ପକେଇକି ତାକୁ ଭଲସେ ଗାର୍ନିସିଂ କରିଦବା। ଉପରଟା ବହୁତ ହି ସୁନ୍ଦର ଦେଖାଯାଉଛି। ତା ଉପରେ ମୁଁ କିଛିଟା କୋରା ନଡିଆ ନେଇଛି, ଆପଣ ଚାହିଁଲେ କଟା ନଡିଆ ମଧ୍ୟ ନେଇପାରିବେ। ବେଶୀ ଟାଇମ ଲାଗିଲାନି, ମାତ୍ର ଅଧ ଘଣ୍ଟାରେ ଏଇଟା ଆମର ଝଟାପଟ ବନିକି ରେଡି ହେଇଗଲା ପୋଡ ପିଠାଟି। ସତ କହିବାକୁ ଗଲେ ବନେଇବାଟା ଯେତିକି ସହଜ, ଖାଇବାଟା ବି ସେତିକି ଟେଷ୍ଟି ଏଇ ପୋଡ ପିଠା। ଏଇ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ଏଇଟା କେତେ ବଢିଆ ସେ ବନି ଯାଇଛି। ଉପରଟା ବି ବହୁତ ସୁନ୍ଦର ଦେଖାଯାଉଛି। ଚେକ୍ କରିଦେଲା ପରେ ଟୁଥପିକ ରେ ଏଇଟା ମୁଁ ଥଣ୍ଡା କରିକି ଟିକେ ବାହାର କରିଦେଲି। ତାର ବ୍ୟାକ୍ ସାଇଡ ଟା ବି ଭଲ ସେ ପୋଡ ପିଠା ଯେମିତି ହୁଏ ସେମିତି ପୋଡି ପୋଡି ଟିକେ ଯାଇଛି, ଆଉ ଟିକେ ଟାଣ ହେଇଯାଇଛି, ଯୋଉଟା କି ଖାଇବାକୁ ସାଧାରଣତଃ ବହୁତ ହି ଭଲ ଲାଗିଥାଏ। ଆମ ଘରେ ତ ଏଇଟା ସମସ୍ତଙ୍କୁ ବହୁତ ହି ବଢିଆ ଲାଗିଲା। ଆପଣ ବି ନିଶ୍ଚୟ ଘରେ ବନାନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ଆଉ ରଜର ମଜା ଉଠାନ୍ତୁ। ଆପଣ ଘରେ ମଧ୍ୟ ସମସ୍ତେ ପ୍ରଶଂସା କରିବେ। ଭିଡିଓଟି ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ ବି କରିଦିଅନ୍ତୁ। ଏଇ ରଜରେ ଏଇ ମସଲା ପୋଡ ପିଠାଟି ବନେଇକି ନିଶ୍ଚୟ ରଜକୁ ଏନ୍ଜୟ କରନ୍ତୁ।